ସୁପ୍ରଭାତ ପିଲାମାନେ। ଆମେମାନେ ଲାଷ୍ଟ ଭିଡ଼ିଓରେ କ'ଣ ଦେଖିଥିଲେ ନା ଯୁବକ୍ରାନ୍ତି ସମୟରେ ଯାହା ସବୁ ପରିବର୍ତ୍ତନ ହେଉଥିଲା, ହରମୋନ୍ ଯୋଗୁଁ ହିଁ ପରିବର୍ତ୍ତନ ହେଉଥିଲା, ନୁହେଁ କି? ତେଣୁ ଏ ହରମୋନ୍ ବିଷୟରେ କିଛି ଜାଣିବା ପୂର୍ବରୁ ଆଜି ଆମେ ପ୍ରଥମେ ଏଇ ଗ୍ଲାଣ୍ଡ ବିଷୟରେ ଜାଣିବା ବା ଗ୍ରନ୍ଥି ବିଷୟରେ ଜାଣିବା। ଏଇ ଗ୍ଲାଣ୍ଡ ବା ଗ୍ରନ୍ଥି କ'ଣ ନା ଶରୀରରେ ଗୋଟିଏ ପ୍ରକାରର ଥଳି ଅଛି, ଯେଉଁଥିରେ କିଛି ନା କିଛି ଭର୍ତ୍ତି ହେଇକି ଥିବ। କ'ଣଟା ଭର୍ତ୍ତି ହେଇକିନା ଥିବ ନା ହରମୋନ୍ ଭର୍ତ୍ତି ହେଇକି ଥିବ, କିମ୍ବା ହରମୋନ୍ ଭର୍ତ୍ତି ହେଇଥିବ, କିମ୍ବା କ'ଣ ଭର୍ତ୍ତି ହେଇକି ଥିବ ନା ଏନଜାଇମ୍ ଭର୍ତ୍ତି ହେଇଥିବ। ଇଂଲିଶରେ ବି ଏନଜାଇମ୍ କହନ୍ତି, ଓଡ଼ିଆରେ ବି ମଧ୍ୟ ଏନଜାଇମ୍ କୁହନ୍ତି। ତେଣୁ ସେ ଥଳି ଭିତରେ କ'ଣ ଥିବ? ହରମୋନ୍ ଥିବ କିମ୍ବା ଏନଜାଇମ୍ ଥିବ। ଏଇ ଷ୍ଟୋରେଜକୁ ଆମେ କ'ଣ କହିବା? ଗ୍ଲାଣ୍ଡ କହିବା ବା ଗ୍ରନ୍ଥି କହିବା। ବୁଝିହେଲା? ତାହେଲେ ଏଇ ଥଳି ଭିତରେ ଯାହା ଥିବ, ଏନଜାଇମ୍ ଥିବ କିମ୍ବା ହରମୋନ୍ ଥିବ, ତାକୁ ଆମେ କହିବା ଗ୍ରନ୍ଥି। ତେଣୁ ଏ ଗ୍ରନ୍ଥି କେତେ ପ୍ରକାର ନା ଏକ୍ସୋକ୍ରାଇନ୍ ବା ବହିଃସ୍ରାବୀ ଗ୍ରନ୍ଥି, ଏଣ୍ଡୋକ୍ରାଇନ୍ ବା ଅନ୍ତଃସ୍ରାବୀ ଗ୍ରନ୍ଥି, ମିକ୍ସଡ ବା ମିଶ୍ରିତ, ଯେଉଁଥିରେ କି ଏକ୍ସୋକ୍ରାଇନ୍ ଏଣ୍ଡୋକ୍ରାଇନ୍ ମିଶିକି ଥିବ। ଏଥର ବୁଝିହେଲା ତିନି ପ୍ରକାର ଗ୍ରନ୍ଥି। ବର୍ତ୍ତମାନ ଆମେ ଯିବା ଏଇ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ବା ବହିଃସ୍ରାବୀ ଗ୍ରନ୍ଥି କ'ଣ, ବହିଃସ୍ରାବୀ ଗ୍ରନ୍ଥିରେ କ'ଣ ନିର୍ଗତ ହେଉଛି, କ'ଣ ପ୍ରଡ୍ୟୁସ୍ ହେଉଛି। ପ୍ରଥମେ ଏଇଥିରେ ନିର୍ଗତ ହେଉଛି କ'ଣ ନା ଏନଜାଇମ୍ ନିର୍ଗତ ହେଉଛି, ଏନଜାଇମ୍। ହେଲା ତ? ଏଇ ଏନଜାଇମ୍ଟା ଯେତେବେଳେ ନିର୍ଗତ ହେଉଛି, ଏଇଟା ସ୍ୱଭାବରେ ପୁଷ୍ଟିସାର। ଆଉ ଏଇ ଏନଜାଇମ୍ କ'ଣ କି ଆମର ଏଇ ଯେଉଁ ପାଚନ କ୍ରିୟାରେ ବି ମଧ୍ୟ ସାହାଯ୍ୟ କରେ। କୌଣସି ଗୋଟେ ରାସାୟନିକ ପ୍ରତିକ୍ରିୟା ହେଲା, ତେଣୁ ସେ ରିଆକ୍ସନଟାକୁ ସେ ସ୍ପିଡ଼ ଅପ୍ କରିବାରେ ସାହାଯ୍ୟ କରେ। ସେ ଯାହା ବି ହଉନା କାହିଁକି, ସେଇଟା ଅଲଗା ବିଷୟ, ଆମେ ପଛରେ ଜାଣିବା। ତ ଏଇଟା କ'ଣ ପ୍ରଡ୍ୟୁସ୍ ହେଉଛି ନା ଏନଜାଇମ୍ ପ୍ରଡ୍ୟୁସ୍ ହେଉଛି। ଦ୍ୱିତୀୟରେ କ'ଣ ହେଉଛି? ଇଏ ଯେଉଁ ଏନଜାଇମ୍ଟା ପ୍ରଡ୍ୟୁସ୍ ହେଉଛି, ଗୋଟିଏ କୋଷରୁ ଆଉ ଗୋଟିଏ କୋଷକୁ ଯିବାକୁ ହେଲେ ତାର ଗୋଟେ ସ୍ୱତନ୍ତ୍ର ନଳୀ ଅଛି। ଏଇ ନଳୀ ବାଟେ ଦେଇକିନା ଏନଜାଇମ୍ଟା ଏଠୁ ଏଠିକି ଯିବ। ତାହେଲେ ଏଇ ନଳୀଟାକୁ ଆମେ କ'ଣ କହୁଛେ ନା ଡକ୍ଟ ବୋଲି କହୁଛେ। ତାହେଲେ ଆମେ ଜାଣିଲେ ଯେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରେ ଡକ୍ଟ ଅଛି ବା ନଳୀ ଅଛି, ଆଉ ଚାରିପାଖରେ ଯେଉଁ ସବୁ ରକ୍ତ ଅଛି, ରକ୍ତ ସହିତ ବିଲକୁଲ କଣ୍ଟାକ୍ଟରେ ବା ସମ୍ପର୍କରେ ଆସିବ ନାହିଁ। ଏଥର ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଏନଜାଇମ୍ ଅଛି, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରୁ ଏନଜାଇମ୍ ନିର୍ଗତ ହେଉଛି, ବ୍ଲଡ଼ ସହିତ କୌଣସି ସମ୍ପର୍କ ନାହିଁ, ବ୍ଲଡ଼ ସହିତ ମିଶିବ ନାହିଁ, ଆଉ ଗୋଟିଏ କୋଷରୁ ଆଉ ଗୋଟିଏ କୋଷକୁ ଯିବାକୁ ହେଲେ ତାକୁ ସ୍ୱତନ୍ତ୍ର ନଳୀ ଦରକାର ହୁଏ ବା ଡକ୍ଟ ଦରକାର ହୁଏ। ଏଥର ବୁଝିହେଲା? ଉଦାହରଣ ସ୍ୱରୂପ, ଆମ ଆଖିରୁ ଯେତେବେଳେ ଲୁହ ବାହାରୁଛି, ସେତେବେଳେ କ'ଣ ଅଲଗା ନଳୀ ବାଟ ଦେଇକିନା ବାହାରୁଛି କି? ସେଇ ଡକ୍ଟ ବାଟେ ବାହାରୁଛି, ଯେଉଁଟାକି ଲୁହଟା ବାହାରୁଛି। ସେଥିରେ କ'ଣ ରକ୍ତ ବାହାରୁଛି? ସେଥିରେ ରକ୍ତ ବାହାରୁନି। ବ୍ଲଡ଼ से टच नहीं करता है। ହେଲା? ବ୍ଲଡ଼ से ଟଚ୍ नहीं होना है। ଯଦି ବ୍ଲଡ଼ ସହିତ ଟଚ୍ କଲା, ତାହେଲେ ନିଶ୍ଚିତ କିଛି ଖରାପ। ତେଣୁ ବ୍ଲଡ଼ ସହିତ ଟୋଟାଲ ଟଚ୍ ହେବ ନାହିଁ। ଲୁହ ବାହାରିଲା ବେଳକୁ ସ୍ୱତନ୍ତ୍ର ତାର ଅଲଗା ନଳୀ ଅଛି। ଆଉ ଗୋଟେ କ'ଣ ଉଦାହରଣ ଦେଇପାରିବା? ପରିସ୍ରା କଲା ବେଳକୁ କ'ଣ ରକ୍ତ ବାହାରୁଛି? ନାହିଁ। ତେଣୁ ସେ ବ୍ଲଡ଼ ସହିତ ମିଶୁନାହିଁ, ତାର ସ୍ୱତନ୍ତ୍ର ନଳୀ ଅଛି, ଡକ୍ଟ ଅଛି। ଯେଉଁ ଝାଳ ବାହାରିଲା ବେଳକୁ, ସେତିକି ବେଳକୁ କ'ଣ ରକ୍ତ ବାହାରୁଛି? ସ୍ୱତନ୍ତ୍ର ନଳୀ ଅଛି, ଡକ୍ଟ ଅଛି, ରକ୍ତ ସହିତ ମିଶୁନାହିଁ। ଆଉ ଲାଳ, ପାଟିରେ ଯେଉଁ ଲାଳ ବାହାରୁଛି, ସେଥିରେ କ'ଣ ରକ୍ତ ବାହାରୁଛି? ନାହିଁ। ଆଉ କ'ଣ? ପାଚନ କ୍ରିୟା, ପାଚନ କ୍ରିୟା, ଏ ଯେଉଁ ପାଚନ ଗ୍ରନ୍ଥି, ବାନ୍ତି ହେଲା ବେଳକୁ ଆମର କ'ଣ ରକ୍ତ ବାହାରୁଛି? ନାହିଁ। ତେଣୁ ସ୍ୱତନ୍ତ୍ର ସବୁ ଅଲଗା ଅଲଗା ଅଛି। ତେଣୁ रास्ता कभी नहीं बदलती है। ରକ୍ତ ଟୋଟାଲ ମିଶୁନାହିଁ, ତାର ଅଲଗା ସ୍ୱତନ୍ତ୍ର ଅଛି ରାସ୍ତା। ତ ତାପରେ ଆଉ କ'ଣ ଆମେ ଜାଣିଛେ? ତୈଳ ଗ୍ରନ୍ଥି, ଯେଉଁଟାକି ତୁମ ବହିରେ ଅଛି। ତୈଳ ଗ୍ରନ୍ଥି ବା ଏଟାକୁ ଆମେ କ'ଣ କହୁଛେ ନା ସେବାସିୟସ୍ ଗ୍ଲାଣ୍ଡ ବୋଲି କହୁଛେ। ତୈଳ ଗ୍ରନ୍ଥିକୁ ଇଂଲିଶରେ ଆମେ ସେବାସିୟସ୍ ଗ୍ଲାଣ୍ଡ ବୋଲି କହୁଛେ। ଇଏ କ'ଣ କରିବ? ଇଏ ସିବମ୍ ବୋଲି ଗୋଟିଏ ଏନଜାଇମ୍ ରିଲିଜ୍ କରୁଛି। ବୁଝିହେଲା? ଏଇ ସିବମ୍ ହେଲା କ'ଣ ନା ଇଏ ହେଲା ଗୋଟିଏ ରାସାୟନିକ ପଦାର୍ଥ। ହେଲା? ଇଏ କ'ଣ କରିବ ନା କୋମଳ ପଦାର୍ଥ, ଯେଉଁଟାକି ଆମ ଶରୀରକୁ ଚିକ୍କଣ କରିବ। ଦେଖିବ, ରାତିରେ ଶୋଇଥିବ, ଶୋଇଥିଲା ବେଳକୁ ନାକଟା, ନାକ ପାଖରୁ ନାକଟା ପୁରା ତେଲିଆ ତେଲିଆ ହେଇଯାଇଥିବ। କିନ୍ତୁ ନାକ ଯେତେବେଳେ ତେଲିଆ ହେଇଯାଉଛି, ତେଲିଆ ହେଲା ବେଳକୁ ଝିଅମାନେ ଭାବନ୍ତି ମୋ ନାକଟା ତେଲିଆ ହେଇଯାଇଛି, ତାକୁ ସେଠୁ କ୍ଲିନ୍ କରିଦିଅନ୍ତି, ସଫା କରିଦିଅନ୍ତି। କିନ୍ତୁ କ୍ଲିନ୍ କଲେ କ'ଣ କମିଯିବ? ସଫା କଲେ କ'ଣ କମିଯିବ? ସିବମ୍ ପ୍ରଡ୍ୟୁସ୍ ହେବାଟା ହିଁ ହେବ। ନିର୍ଗତ ହେବାଟା ହିଁ ହେବ। ତେଣୁ ସେମାନେ କହନ୍ତି, "Oh, my all beauty has destroy due to heavy pimple." କିନ୍ତୁ ପ୍ରକୃତରେ ଅଲୱେଜ୍ ବି ନ୍ୟାଚୁରାଲ୍ ହେଲା। ତେଣୁ ସେଇଟା ତ ହେବ, ଏଟାକୁ କାହିଁକି ଆମେ ଏତେ ସଫା କରିବା, ନଷ୍ଟ କାହିଁକି କରିବା? ତ ଏଟା ହେବ। ତାପରେ ଦେଖିଥିବେ, ପଶୁମାନଙ୍କ ଠାରେ ତାଙ୍କର ଚମଟା ବହୁତ ଚିକ୍କଣ ହେଇଥାଏ, ନାଇଁ କି? ସିବାସିୟସ୍ ଗ୍ଲାଣ୍ଡ। କାହିଁକି ନା ବେଶୀ ସିବାସିୟସ୍ ଗ୍ଲାଣ୍ଡ, ବେଶୀ ସିବମ୍ ସେଇଠି ନିର୍ଗତ ହେଉଛି। ଆଉ ଗାଈ, କାଉ ଏମାନଙ୍କ ଶରୀର କେତେ ଚିକ୍କଣ, କାହିଁକି? କାରଣ ସିବମ୍ ସେଠି ତିଆରି ହେଉଛି। ବୁଝିହେଲା? ଆଉ କ'ଣ? ସାଲାଇଭାରି ଗ୍ଲାଣ୍ଡ, ଲାଳ ଗ୍ରନ୍ଥି, ଯେଉଁଟାକି ପାଚନ କ୍ରିୟାରେ ଆମର ସାହାଯ୍ୟ କରେ। ଆଉ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଯେଉଁଟାକି ଆମର ଗ୍ୟାଷ୍ଟ୍ରିକ୍ ଜୁସ୍ ନିର୍ଗତ ହେଉଛି, ରେନିନ୍, ପେପସିନ୍ ଏଗୁଡ଼ା ସବୁ ବାହାରେ। ବଡ଼ ହେଲେ ଏଗୁଡ଼ାକ ଆଉ ଅଧିକ ଭଲ ବିଷୟରେ, ସେ ବିଷୟରେ ଜାଣିବ। ବର୍ତ୍ତମାନ ତମେ ଜାଣ ଯେ ଏଇ ଯେଉଁ ଲିଭର ଅଛି, ଲିଭର ହେଲା କ'ଣ? ଲିଭର ବା ଯକୃତ ଯେଉଁଟାକୁ ତମେ କହୁଛ, ସେଇଟା ହେଲା କ'ଣ ନା ସେଇଟା କେଉଁଥିରୁ ତିଆରି ହେଇଛି ନା ହେପାଟିକ୍ ସେଲ୍ ଅଛି, ହେପାଟିକ୍ କୋଷ ଅଛି। ହେପାଟିକ୍ ସେଲ୍ ତମେମାନେ ଶୁଣିଥିବ, ହେପାଟାଇଟିସ୍ ଏ, ହେପାଟାଇଟିସ୍ ବି ଏମିତି ଶୁଣିଥିବ। ତ ଏଇ ଲିଭର ବା ଯକୃତ କେଉଁଥିରୁ ତିଆରି ନା ହେପାଟିକ୍ କୋଷ, ଆଉ ଗୋଟେ ହେଲା କୁଫର କୋଷ, ଆଉ ଗୋଟେ କ'ଣ? କୁଫର କୋଷରୁ ଏଇଟା ତିଆରି ହେଇଥାଏ। ଲିଭର ବା ଯକୃତଟା କ'ଣ ସବୁଠାରୁ ବଡ଼ ଗ୍ରନ୍ଥି। ତମର ଏନ୍ଏମ୍ଏମ୍ଏସ୍ରେ ପରୀକ୍ଷାରେ ବି ମଧ୍ୟ ପଡ଼ୁଥାଏ, କେଉଁଟା ସବୁଠାରୁ ବଡ଼ ଗ୍ରନ୍ଥି? ଆଉ ସେଇଟା ବି କ'ଣ? ବହିସ୍ରାବୀ ଗ୍ରନ୍ଥି। ବହିସ୍ରାବୀ ଗ୍ରନ୍ଥିରେ ସବୁଠାରୁ ବଡ଼ ଗ୍ରନ୍ଥି ହେଲା କ'ଣ? ଲିଭର ବା ଯକୃତ। ଏଇଟା ମନେ ରଖିଥିବ। ଆଉ ଏଇ ଲିଭର ବା ଯକୃତରେ କୋଷ ବିଭାଜନ ହୁଏ। ଏ ଲିଭର ବା ଯକୃତ କେଉଁଠି ଅଛି? ଆମର ଡାହାଣ ପାଖରେ ଅଛି। ମନେକର କିଏ ଗୋଟେ ଚାକୁ ମାରିଦେଲା କିମ୍ବା ଛୁରୀ ମାରିଦେଲା, ତାହେଲେ ସେ ମରିବନି। କାହିଁକି ନା ସେଥିରେ କୋଷ ବିଭାଜନ ଶୀଘ୍ର ଶୀଘ୍ର ହେଇଯାଏ। ଏଇଟା ବୁଝିହେଲା? ତେଣୁ ଏତେ କୋଷ ବିଭାଜନ ହେଇଯାଏ। ତେଣୁ ସେ ଲିଭରରେ ଯଦି କିଛି କ୍ଷତି ହେଲା, ସେ ହେବ, ସେ ଆଉ ମରିବନି, କିନ୍ତୁ କୋଷ ଗୁଡ଼ାକ ସାଙ୍ଗେ ସାଙ୍ଗେ ତିଆରି ହେଇଯିବ। ତେଣୁ ଲିଭର ଆଉ କ'ଣ ସବୁ ନିର୍ମାଣ କରେ ନା ଫିବ୍ରିନୋଜେନ୍ ବୋଲି ଗୋଟେ ନିର୍ମାଣ କରେ। ନାଁଟା ବଡ଼ ହେଲେ ଶୁଣିମ, ବଡ଼ କ୍ଲାସ୍ ହେଲେ। ଫିବ୍ରିନୋଜେନ୍, ଫିବ୍ରୋନୋଜେନ୍ ଗୋଟେ ଶୁଣ ନିର୍ମାଣ କରେ। ଆଉ କ'ଣ? ପ୍ରୋଥ୍ରୋମ୍ବିନ୍, ପ୍ରୋଥ୍ରୋମ୍ବିନ୍ ଏଇଟା ବି ମଧ୍ୟ ନିର୍ମାଣ କରେ। ଏମାନେ କ'ଣ କରିବେ ନା ବ୍ଲଡ଼କୁ କ୍ଲଟ୍ କରିଦେବେ, ବ୍ଲଡ଼ ରକ୍ତ ଜମାଟ ବାନ୍ଧି ଦିଅନ୍ତି। ଆରେ, ଯେତେବେଳେ ଖଣ୍ଡିଆ ହେବ ସିନା ରକ୍ତ ଜମାଟ ବାନ୍ଧିବେ। ଆଉ ଯଦି ଖଣ୍ଡିଆ ନ ହେବ, ସେମାନେ କ'ଣ କରିବେ? ଏଇ ଫିବ୍ରିନୋଜେନ୍ ଆଉ ପ୍ରୋଥ୍ରୋମ୍ବିନ୍ ଆଉ ନହେଲେ ରକ୍ତ ଭିତରେ, ଶରୀର ଭିତରେ ରକ୍ତ ଜମାଟ ବାନ୍ଧିଦେବେ। ତେଣୁ ଏମାନେ ଦୁଇ ଜଣ ପାଗଳ। ପାଗଳ ହେଇଗଲା ମାନେ ହଇରାଣ ହେବା। ସେଇଥିପାଇଁ କ'ଣ କରିଛନ୍ତି ଭଗବାନ? ଆଉ ଗୋଟିଏ ଏଇଠି ସୃଷ୍ଟି କରିଛନ୍ତି। କ'ଣ ନା ହେପାରିନ୍ ବୋଲି ଗୋଟିଏ ସୃଷ୍ଟି କରିଛନ୍ତି, ହେପାରିନ୍, ହେପାରିନ୍। ତେଣୁ ଏଇ ହେପାରିନ୍ କ'ଣ କରିବ? ବ୍ଲଡ଼ କ୍ଲଟ୍କୁ ପ୍ରିଭେଣ୍ଟ କରିବ। ସେ ଯେମିତି ବ୍ଲଡ଼ କ୍ଲଟ୍ ହେବ ନାହିଁ। ସେ କହିବ, ଫିବ୍ରିନୋଜେନ୍ ଆଉ ପ୍ରୋଥ୍ରୋମ୍ବିନ୍, ଯେତେବେଳେ ହାତ କଟିଯିବ, ଆଙ୍ଗୁଠି କଟିଯିବ, ସେତେବେଳେ ତୁମେ ରକ୍ତ ଜମାଟରେ ସାହାଯ୍ୟ କରିବ। ଆଉ ହେପାରିନ୍ କହିବ, ନାଇଁ, ତୁମେ ଶରୀରର ରକ୍ତ ଭିତରେ, ତୁମେ ଶରୀର ଭିତରେ ତୁମେ ବ୍ଲଡ଼ କ୍ଲଟ୍ କର ନାହିଁ। ହେଲା? ତେଣୁ ଇଏ ତାକୁ ଜଗିବ। ଏଥର ବୁଝିହେଲା? ତାପରେ ଆଉ ଗୋଟିଏ କ'ଣ ନିର୍ମାଣ କରେ କହିଲ? ଏଇ ଯେଉଁ ଲିଭର ବା ଯକୃତ ବିଲୁରୁବିନ୍। ଆଉ ଗୋଟେ କ'ଣ ନିର୍ମାଣ କରେ? ବିଲୁରୁବିନ୍। ଏଇ ଯେଉଁ ଏନଜାଇମ୍ଟା ବାହାରେ, ଏଇଟା ହେଲା କ'ଣ ନା ହଳଦିଆ ରଙ୍ଗର ପିଗମେଣ୍ଟଟା, ୟେଲୋ ରଙ୍ଗ, ହଳଦିଆ ରଙ୍ଗ, ଯେଉଁଟାକି ଆମ ଶରୀରରେ ଖାଲି ଝାଡ଼ା ହେଲା ବେଳକୁ, ସେତେବେଳକୁ ଆମର ହଳଦିଆ ରଙ୍ଗଟା ସେତିକି ବେଳକୁ ବାହାରେ। ଏଇଟା ବହୁତ କମ୍ ମାତ୍ରାରେ ବାହାରେ। ଆଉ ଯଦି ଲିଭର ଡିଷ୍ଟର୍ବାନ୍ସ ହେଇଗଲା, ଅଧିକା ମାତ୍ରାର ଯଦି ବିଲୁରୁବିନ୍ ବାହାରିଲା, ତାହେଲେ ଆମର ହେପାଟାଇଟିସ୍ ଏ ହେବାର ସମ୍ଭାବନା ଅଛି। ଆମ ଶରୀର ବି ମଧ୍ୟ ହଳଦିଆ ଦେଖାଯିବାର ସମ୍ଭାବନା ଅଛି। ଆଖି ତଳ ବି ମଧ୍ୟ ୟେଲୋ ହେଇଯାଏ। ସେଇଥିପାଇଁ ଏଇ ବିଲୁରୁବିନ୍ଟା କ'ଣ ହୁଏ ନା ଅଳ୍ପ ମାତ୍ରାରେ ଆମର ପ୍ରଡ୍ୟୁସ୍ ହୁଏ। ଏଥର ବୁଝିହେଲା? ତାପରେ ଆଉ କ'ଣ କରେ ନା ଆଉ କ'ଣ ନିର୍ମାଣ କରେ? କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର। ଶ୍ୱେତସାର, କାର୍ବୋହାଇଡ୍ରେଟ୍ ଏଇଟାକୁ ଇଂଲିଶରେ କହନ୍ତି। କାର୍ବୋହାଇଡ୍ରେଟ୍ କ'ଣ କରିବ? ଲିଭର କ'ଣ କରିବ? ଯକୃତ କ'ଣ କରିବ? ଶ୍ୱେତସାର ଜାତୀୟ ଖାଦ୍ୟକୁ କ'ଣ କରିବ ନା ଫ୍ୟାଟ୍ କରିବ ବା ସ୍ନେହ ସାର କରିଦେବ। ତାମାନେ ବହୁତ ଖାଅ, ବହୁତ ଖାଅ, କାର୍ବୋହାଇଡ୍ରେଟ୍ ବହୁତ ଖାଅ, ବହୁତ ଖାଅ। ହେଠୁ ତାପରେ ଜେସିବି ଭଳିଆ ମୋଟା ହେଇଯିବ, ଫ୍ୟାଟ୍ ହେଇଯିବ। ପୁଣି ହେଠୁ କିଛି ତ ପୁଣି ଖର୍ଚ୍ଚ କରିବାକୁ ପଡ଼ିବ। ତାହେଲେ କ'ଣ ହେବ କହିଲ? ନା, ହେଠୁ କୋଲେଷ୍ଟେରଲ୍ ହେବ। କୋଲେଷ୍ଟେରଲ୍ ହେଲା। କୋଲେଷ୍ଟ୍ରଲ୍ ବଢ଼ିଯିବ। କୋଲେଷ୍ଟ୍ରଲ୍ ବଢ଼ିଗଲେ ଖର୍ଚ୍ଚ ହେବ, ହାର୍ଟ ଆଟାକ୍ ହେବ। ଏଥର ବୁଝିହେଲା? ତାହେଲେ କୋଲେଷ୍ଟ୍ରଲ୍ କୋଶ୍ଚିନ୍ ପଡ଼ୁଛି ପରୀକ୍ଷାରେ କ'ଣ ନା କୋଲେଷ୍ଟ୍ରଲ୍ ଏଇ ଯେଉଁ ଅଧିକ ମାତ୍ରାର କୋଲେଷ୍ଟ୍ରଲ୍ଟା କେଉଁଠି ଥାଏ? ସବୁଠାରେ ଅଧିକ କେଉଁଠାରେ ଦେଖାଯାଇଥାଏ ନା ଲିଭରରେ ଦେଖାଯାଇଥାଏ। ଏଥର ବୁଝିପାରିଲ? ତାପରେ ଆଉ ଗୋଟିଏ ଭଲ କଥାଟିଏ କହିବି। ଯେଉଁ ବିଷ, ମଦ ଏଇଗୁଡ଼ାକ ଯେଉଁ ପିଇ ଦେଉଛନ୍ତି ପିଲାମାନେ, ଯେଉଁ ବ୍ୟାକ୍ଟେରିଆ, ଭାଇରସ୍, ବୀଜାଣୁ, ଭୂତାଣୁ ଯେତେକ ଆମ ଶରୀର ଭିତରକୁ ଯାଉଛି, ଏସବୁ ନଷ୍ଟ ହେଇଯାଉଛି। କାହିଁକି ନା ମୁଁ ତୁମକୁ ପ୍ରଥମେ କହିଥିଲି ଯେ ଯକୃତରେ କ'ଣ ହେଉଛି ନା କୁଫର ସେଲ୍ ବି ମଧ୍ୟ ଅଛି, ଏ କୁଫର କୋଷ ବି ମଧ୍ୟ ଅଛି। ସେ କୁଫର କ'ଣ କରିବ? ଯେତେ ସବୁ ବିଷ, ମଦ, ବ୍ୟାକ୍ଟେରିଆ, ବୀଜାଣୁ ଯାହା ସବୁ ପିଇବ, ଖାଇବ, କୁଫର ସେଲ୍ ତାକୁ ଡାକି ଆଣିବ, କହିବ ଏଇଠିକି ଆ, ଏଇଠିକି ଆ। ତାପରେ ଏ ଯେଉଁ ମଦ, ବିଷ ସବୁ କାଟିଦେବ। ତାପରେ କ'ଣ ହେବ? କୁଫର ସେଲ୍ ସେଠୁ ମରିଯିବ, କୁଫର କୋଷ ସେଠୁ ମରିଯିବ, ନିଜେ ହାଲିଆ ହେଇଯିବ, ମରିଯିବ। ପୁଣି ନିଜର କ୍ଷତିଗ୍ରସ୍ତ ଅଙ୍ଗକୁ ନିଜେ ହିଁ ନିର୍ମାଣ କରିପାରିବ। କିଏ? ଏଇ ଯେଉଁ ଯକୃତ। କାହିଁକିନା ମୁଁ ତୁମକୁ କହିଥିଲି, ଯେତେବେଳେ କିଏ ଛୁରୀ ମାରିଦେବ, ତାହେଲେ ଲିଭରଟା କଟିଯିବ ସିନା, କିନ୍ତୁ ଲିଭର ଆମର କୋଷ ବିଭାଜନ ଶୀଘ୍ର ଶୀଘ୍ର କରିଦେଇପାରିବ। ସେଥିପାଇଁ ନିଜ କ୍ଷତିଗ୍ରସ୍ତ ଅଙ୍ଗକୁ ବି ମଧ୍ୟ ସେ ନିଜେ ହିଁ ନିର୍ମାଣ କରିପାରିବ। ତେଣୁ କିଛି ଜିନିଷର କ୍ଷମତା ଅଛି। ଯଦି ତୁମେ ଅଧିକା ଅଧିକା କହିବ, ଢକ ଢକ କିନା ମଦ ପିଇବି ଅଧିକା, ବିଷ ଖାଇଦେବି ଅଧିକା, ତାହେଲେ ନିଶ୍ଚିତ ଲିଭର ଖରାପ ହେଇଯିବ। ଆଉ ଡାକ୍ତରମାନେ କେମିତି ଜାଣନ୍ତି କି ଇଏ ବିଷ ପିଇ ଦେଇଛି କି ମରିଗଲା? କେମିତି ଜାଣନ୍ତି? ଏଇ ଲିଭର ଟେଷ୍ଟ କଲେ ହିଁ ଜାଣିପାରନ୍ତି ଯେ ଲିଭରଟା ନଷ୍ଟ ହେଇଯାଇଛି, କୁଫର ସେଲ୍ଟା ନଷ୍ଟ ହେଇଯାଇଛି। ତେଣୁ ସେଥିରୁ ଜାଣିପାରନ୍ତି। ଆଉ ଗୋଟେ ନୂଆ, ଆଉ ଗୋଟେ ଶେଷ କଥାଟିଏ କହିବି ଯେ ଆମ ମଣିଷ ଶରୀରରେ ଯେଉଁ ଆର୍ବିସିଟା ହେଉଛି, ଆଉ ଯେଉଁ ଆମ ମଣିଷ ଶରୀରରେ ଯେଉଁ ଆର୍ବିସି ବା ବ୍ଲଡ଼ ଫର୍ମେସନ୍ ହେଉଛି, କେଉଁଠି ହେଉଛି ନା ଏଇ ଯେଉଁ ରେଡ଼୍ ବୋନ୍ ମ୍ୟାରୋରେ ହିଁ ହେଉଛି। କେଉଁଠି ହେଉଛି? ରେଡ଼୍ ବୋନ୍ ମ୍ୟାରୋ, ହାଡ଼ରେ ହେଉଛି। କିନ୍ତୁ ଯେତେବେଳେ ଭ୍ରୂଣ ବା ଏମ୍ବ୍ରିଓ, ଯେତେବେଳେ ମା ପେଟରେ ଛୁଆଟିଏ ଥାଏ, ତାର ତ ଏତେ ହାଡ଼ ହେଇନଥିବ ନା, ତାର ତ ନରମ ନରମ ହାଡ଼ ଅଛି ନା। ତେଣୁ ଆର୍ବିସିଟା ନରମ ନରମ ହାଡ଼ ଅଛି। ତେଣୁ ଆର୍ବିସି ବା ବ୍ଲଡ଼ଟା କେମିତି ହେବ ନା ଏଇ ଲିଭର ବା ଯକୃତ ଦ୍ୱାରା ହେଇଥାଏ। ଏଇ ଲିଭର ଗୋଟେ ମେଜୋଡର୍ମ ଏରିଆ ଅଛି, ସେଇଟା ହିଁ ତାଙ୍କର ବ୍ଲଡ଼ ଫର୍ମେସନ୍ ବା ଆର୍ବିସି ହୁଏ। So in the next video ମୁଁ ତୁମମାନଙ୍କୁ ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ କହିବି, ଯେଉଁଥିରେ କି ହରମୋନ୍ ନିର୍ଗତ ହେଉଛି। ଠିକ୍ ଅଛି, ଧନ୍ୟବାଦ।